ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ୱେଲକମ୍ ଟୁ ଶ୍ରୀ ରାଧିକା ନିହାରାମ। ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯେଉଁ ଜାଗାରେ ଆସି ପହଞ୍ଚିଛନ୍ତି ତାହା ହେଉଛି କେରଡ଼ାଗଡ଼। କେରଡ଼ାଗଡ଼ର ପ୍ରସିଦ୍ଧ ବାୟାବାବାଙ୍କ ଆଶ୍ରମ, ବାୟାବାବାଙ୍କ ଜନ୍ମପୀଠ, ବାୟାବାବାଙ୍କ ଆଶ୍ରମ ସମ୍ମୁଖରେ ଆମେ ବର୍ତ୍ତମାନ ଅଛନ୍ତି। ଆଜି ହେଉଛି ବାବାଙ୍କର ସ୍ମରଣ ଉତ୍ସବ, ସେଥିପାଇଁ ଆଜି ଉତ୍ସବର ଆୟୋଜନ ହୋଇଛି। ପବିତ୍ର ବାବାଙ୍କର ସ୍ମରଣ ଉତ୍ସବରେ ଆମେ ଆସୁନ ଦର୍ଶନ କରିବା ଆଶ୍ରମରେ କ'ଣ ସବୁ ପ୍ରୋଗ୍ରାମ ଚାଲିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଶ୍ରୀ ଶ୍ରୀ ଠାକୁର ରାଧା ମଦନ ମୋହନଜୀଙ୍କ ମନ୍ଦିର, କଳ୍ପତରୁ ଆଶ୍ରମ, ଜନ୍ମପୀଠ କେରଡ଼ାଗଡ଼, ବାୟାବାବାଙ୍କର ସାଧନାର ପୀଠ ଦେଖୁଛନ୍ତି। ଆମେ ବର୍ତ୍ତମାନ ମନ୍ଦିର ମୁଖଶାଳାରେ ଅଛନ୍ତି। ଦେଖନ୍ତୁ, ଏ ହେଉଛି କେରଡ଼ାଗଡ଼ ଗାଁ ରଥଦାଣ୍ଡ, ଯେଉଁଠି ଆମ ଏ ଉତ୍ତିକଣର ପ୍ରସିଦ୍ଧ ଜଗନ୍ନାଥଙ୍କର ରଥ ଗଡ଼େ। ଏପଟେ ମାଉସୀ ମା ମନ୍ଦିର ଏବଂ ଏ ପାଖରେ ଦେଖନ୍ତୁ ଏଇପଟରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଆଉ ଇଏ ହେଉଛି ବାୟାବାବାଙ୍କର ମଠ। ବର୍ତ୍ତମାନ ଆସନ୍ତୁ ଆମେ ଶ୍ରୀ ଶ୍ରୀ କଳ୍ପତରୁ ଆଶ୍ରମ, ବାୟାବାବାଙ୍କ ଆଶ୍ରମ ଭିତରକୁ ପ୍ରବେଶ କରିବା। ଦେଖିବା ଆଜି ସେଇ ଯୁବପୁରୁଷ ନାମାଚାର୍ଯ୍ୟ ଶ୍ରୀ ଶ୍ରୀ ବାୟାବାବାଙ୍କର ସ୍ମରଣ ଉତ୍ସବ। ଦେଖନ୍ତୁ ଆଶ୍ରମ ପରିବେଶ କେତେ ସୁନ୍ଦର ହୋଇଛି, ତୁଳସୀ ମହାରାଣୀ କେମିତି ସୁନ୍ଦର ଭାବରେ ଶୋଭା ପାଉଛନ୍ତି। ଆଶ୍ରମର ଭିତର ପାଖ କେମିତି ସବୁଜ ବନାନୀରେ ପରିପୂର୍ଣ୍ଣ ହୋଇଛି ଦେଖୁଛନ୍ତି। ଏପଟେ ଦେଖନ୍ତୁ ଆଶ୍ରମର ରୋଷଶାଳା, ଆଜି ବାୟାବାବାଙ୍କ ସ୍ମରଣ ଉତ୍ସବ ଉପଲକ୍ଷେ ଗୋଟେ ଭୋଜିର ଆୟୋଜନ ହୋଇଛି, ମହୋତ୍ସବ କରାଯିବ। ଫ୍ରେଣ୍ଡସ୍, ଦେଖୁଛନ୍ତି ବାୟାବାବାଙ୍କ ଆଶ୍ରମରେ ଆମର ଅହୋରାତ୍ର ନାମ ସଂକୀର୍ତ୍ତନ ଚାଲିଛି। ଦୀର୍ଘ ଦିନ ଧରି ବାବା ଯେଉଁ ନାମ ପ୍ରତିଷ୍ଠା କରିଯାଇଛନ୍ତି, ସେ ନାମର ସ୍ୱର ଭାସି ଆସୁଛି। ଆସନ୍ତୁ ଯିବା ନାମ ମଣ୍ଡପକୁ। ଦେଖନ୍ତୁ ଏ ହେଉଛି ପ୍ରଖଣ୍ଡ ନାମ ମଣ୍ଡପ। ସେ ପାଖରେ ବାୟାବାବାଙ୍କ ଧର୍ମପତ୍ନୀ ଆମର ମାଆଙ୍କ ପକ୍ଷ ଦେଖୁଛନ୍ତି।
Thank you.
ଫ୍ରେଣ୍ଡସ୍ ଦେଖୁଛନ୍ତି। ବର୍ତ୍ତମାନ ବାବାଙ୍କର ସ୍ମରଣ ଉତ୍ସବ ଉପଲକ୍ଷେ ଭଜନ କୀର୍ତ୍ତନ ଭକ୍ତି ସଙ୍ଗୀତର ଆୟୋଜନ କରାଯାଇଛି। ଭକ୍ତମାନଙ୍କ ଦ୍ୱାରା ଭଜନ ପରିବେଷଣ ଚାଲିଛି। ହରେ କୃଷ୍ଣ ହରେ କୃଷ୍ଣ ହରି ବୋଲ ପ୍ରଭୁ।
ଆପଣ ଗୁଜରାଟ ଶିଖିବା କଥା ପାଇଁ